ହାଏଷ୍ଟ କ୍ୱାଲିଫିକେସନ୍ ଥିବ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆ ହେଇଛି। ଦୟାରେ ନୁହଁ, ଏମାନେ ହକ୍ ପାଇଛନ୍ତି। ସରକାର କାମ କହିଲେ ଯେ 100 ଦିନ କାମ ଦିଆହେବ କମ୍ପଲସରି ପ୍ରତି ମେଟୁ। ସବୁ କାର୍ଯ୍ୟ ଆମେ ସୁଚାରୁ ରୂପେ ପ୍ରାୟ ତଳ ସ୍ତରରେ କରୁଛୁ, କିନ୍ତୁ ଆମ ପିଲା ଛୁଆ ସେମାନେ ସମସ୍ତ ଅନାହାର ରହୁଛନ୍ତି। ଏଇ ଗାଁ ସାଥିମାନେ ଅତୀତରେ ଅନେକବାର ଆନ୍ଦୋଳନ କରିଛନ୍ତି, କିନ୍ତୁ ଅଧିକାର ପାଇଁ ସେମାନେ ଏକାଠି ହୋଇଥିଲେ, ଜେଲ୍ ଯାଇଥିଲେ, ପ୍ରାପ୍ୟ ପରିବର୍ତ୍ତେ ଜେଲ୍ ନେଲେ। ଇଏ ହେଉଛି ଆମର ପ୍ରାପ୍ୟ। ଅନେକ ସମୟରେ ଆମର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଲୋକମାନଙ୍କୁ ନିଯୁକ୍ତି ଦିଆଯାଏ, ଟାଇପ୍ ଟି। ତେଣୁ ଏ ଗରିବ ଲୋକଙ୍କ କଥା ବିଚାର କର। ବର୍ତ୍ତମାନ ଓଡ଼ିଶାର ଜଣେ ଚାଷୀ ପରିବାର ମାସକୁ ରୋଜଗାର କରୁଛି 5112 ଟଙ୍କା, ଯେଉଁଟାକି ସମଗ୍ର ଭାରତ ବର୍ଷରେ ଆମେ ତଳ ଆଡ଼ୁ ଦ୍ୱିତୀୟ। ତେଣୁ ଏ ରାଜ୍ୟ ସରକାର ଉପରେ ଭରସା, କିନ୍ତୁ ସେ ଆଶା ସଞ୍ଚାର ଆଜି ଆମର ମାଟିରେ ମିଶି ଯାଇଛି। ଆମ ପାଖରେ ଆଉ କିଛି ନାହିଁ, ଆଜି ଗାଁ ସାଥୀ ସାଥୀ ହରାଇ ଯାଇଛି। ଦାଦନ ଖଟିଯିବା ଲୋକକୁ ଅଟକେଇ କରି ସେମାନଙ୍କେ ଗାଁରେ କାମ ଦଉଛୁ, ଯୋଗଉଛୁ, ସରକାର ଆମର ଲାଗି ସେ କାହିଁକି ନି କରିପାରବାର। ଆମେ ପାଠ ପଢ଼ିବା କ'ଣ ଆମ ପାଇଁ ଅପରାଧ ଥିଲା? ଗାଁ ସାଥିରେ ପଶିବା ଆମର କ'ଣ ନିହାତି ଭୁଲ ହେଇଗଲା? ତେଣୁ ଏହାର ଜବାବ ଦିଅନ୍ତୁ ସରକାର। ନିଶ୍ଚିତ ରୂପରେ ଭାଇ ଓ ଭଉଣୀ ମାନଙ୍କର ଦାବିକୁ ଆମେ ପୂର୍ଣ୍ଣ ମାତ୍ରାରେ ଉଠାଇବୁ। ଦେଖନ୍ତୁ ମହାପଞ୍ଚାୟତ ହାତ ଛଡ଼ା ସାଥୀ। ରବିବାର ରାତି 8ଟାରେ।